Hello friends, welcome to Odisha Gardener ବିଶ୍ୱ। ଆଜି ସଣ୍ଡେ ସକାଳରେ ମୁଁ ଲଗେଇଥିବା ୟେଲୋ ମନ୍ଦାର କଟିଂ ବେବି ପ୍ଲାଣ୍ଟରେ ସୁନ୍ଦର ଫୁଲଟିଏ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ବହୁତ ସାରା କଢ଼ ଆସିଛି, ଦେଖିପାରୁଥିବେ। ଛୋଟ ଗଛ କେତେ ଏଇଠି ଦେଖିପାରୁଥିବେ। ଆଉ 3-4 ଦିନ ଭିତରେ ଏଇ କଢ଼ଟି ବି ଫୁଟିଯିବ। ଆଉ ଉପରେ ବି ଦେଖୁଥିବେ କେତେ କଢ଼ ଆସିଛି, ତିନି ଚାରିଟି। ତ ବ୍ରାଞ୍ଚ ବି ବହୁତ ଭଲ ଆସିଯାଇଛି, ତିନିଟା ପ୍ରାୟ। ତାକୁ ପୁଣି ଆପଣ ଯଦି କଟିଂ କରିଦେବେ, ସେଠୁ ପୁଣି ଆହୁରି ଅଧିକ ବ୍ରାଞ୍ଚ ବାହାରିବ। ସବୁ ବ୍ରାଞ୍ଚରେ ପ୍ରାୟତଃ କଢ଼ ଆସିଛି। କେତେ ଛୋଟ ଗଛ ଦେଖିପାରୁଥିବେ। ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ଆସନ୍ତୁ, ମୁଁ ଆପଣଙ୍କୁ ତା'ର ମଦର ପ୍ଲାଣ୍ଟଟା ଦେଖାଉଛି। ଦେଖିପାରୁଥିବେ, ଏଇଟା ତା'ର ବେବି ପ୍ଲାଣ୍ଟ ଯେଉଁଟା ବନେଇଥିଲି ମୁଁ। ଏଇଟା ହେଉଛି ମଦର ପ୍ଲାଣ୍ଟ। ସେଥିରେ ବି ଫୁଲ ଆସିଛି, ଦେଖୁଥିବେ, ଫୁଲ ଫୁଟିଛି କେତେ ବଡ଼ଟେ। ଉପରେ ବି ଗୋଟେ କଢ଼ ଆସିଛି, ଏପଟେ ବି କଢ଼ ଆସିଛି ଢେର ସାରା। ମୋର ସବୁ ବ୍ରାଞ୍ଚରେ ଏବେ କଢ଼ ଆସିଯାଇଛି। ତ ଦେଖିବ ତ, ଆର ସାଇଜ୍ ବି ବହୁତ ବଡ଼ ବଡ଼ ସାଇଜ୍। ୟାର କଟିଂକୁ ମୁଁ 3 ମାସ ହେବ ଲଗେଇଥିଲି, ତ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆଉ କିଛି ବାଲି ଦେଇକିନା। ତ ଦେଖିପାରୁଥିବେ, ଏବେ ସେ ଭଲ ଗ୍ରୋ ଆସିଛି। ତ ଏଟାକୁ ମୁଁ ଭାବିଛି ତାକୁ ଗ୍ରାଉଣ୍ଡରେ ଲଗେଇଦେବି, ମୋ ବଗିଚା ଯେଉଁଠି ଅଛି। ତ ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରିବି ଯେ କେମିତି ଲଗେଇବା ଆମେ ତାକୁ ଆଉ ତା'ର ପ୍ରପର୍ କେୟାର କେମିତି ନେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି ଫୁଲଟା। ଆଉ ତିନି ଯେଉଁ କଲର୍, ବାଇ କଲର୍ ଅଛି, ତ ଆପଣ ଯଦି ରିଏଲ୍ରେ ଦେଖିବେ, ଆହୁରି ସୁନ୍ଦର ଲାଗିବ ସେ ଫୁଲଟା। ଆଉ ହୋପ୍ ଆଗକୁ ଯଦି ଅଧିକ ଫୁଲ ଆସିଲା, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ କେମିତି ଲାଗିଲା ମୋର ଭିଡ଼ିଓ ଆଜି, ନିହାତି ଜଣାଇବେ। Like, share and subscribe.